ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଆକ୍ଟ୍ରେସ୍ ଫ୍ଲୋରେନ୍ସ ପାଢ଼ୀ ଓ ପିଙ୍କି ପ୍ରଧାନଙ୍କର ସ୍ୱାମୀଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପିଙ୍କି ପ୍ରଧାନଙ୍କୁ ଆପଣମାନେ ବହୁତ ସାରା ସିନେମା ଓ ସିରିଏଲ୍ରେ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଉ ପିଙ୍କି ପ୍ରଧାନ ବର୍ତ୍ତମାନ ରିଆଲିଟି ଶୋ ଗୃହଲକ୍ଷ୍ମୀରେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପିଙ୍କି ପ୍ରଧାନ ବହୁତ ସୁନ୍ଦର ଗୀତ ବି ମଧ୍ୟ ଗାଆନ୍ତି। ଆଉ ତାଙ୍କ ସ୍ୱାମୀ ଜଣେ ମିଲିଟାରୀ ଅଫିସର। ଆଉ ପିଙ୍କି ପ୍ରଧାନ ଏହା ସହିତ ଜଣେ ଡାଇରେକ୍ଟର ପ୍ରଡ୍ୟୁସର ବି ଅଟନ୍ତି। ଆଉ ଏହା ସହିତ ସେ ବିଜେପି ଦଳରେ ମଧ୍ୟ ବା ରାଜନୀତିରେ ମଧ୍ୟ ସାମିଲ ଅଛନ୍ତି। ଆଉ ପିଙ୍କି ପ୍ରଧାନଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଫ୍ଲୋରେନ୍ସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଫ୍ଲୋରେନ୍ସକୁ ବହୁତ ସାରା ସିନେମା ଓ ସିରିଏଲ୍ରେ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଫ୍ଲୋରେନ୍ସଙ୍କର ବିବାହ ହୋଇଥିଲା ରାଜେଶଙ୍କ ସହ। ଆଉ ରାଜେଶ ବର୍ତ୍ତମାନ ଦୁର୍ଗା ସିରିଏଲ୍ରେ ସିପ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଫ୍ଲୋରେନ୍ସକୁ ମାନିନି ସିରିଏଲ୍ରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ଟି ବର୍ତ୍ତମାନ ବନ୍ଦ ହୋଇଗଲା ପରେ ସେ ଆଉ ସିରିଏଲ୍ରେ ଆକ୍ଟିଂ କରୁନାହାନ୍ତି। ତାଙ୍କୁ ଆପଣମାନେ ସିନେମାରେ ଆକ୍ଟିଂ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଆପଣମାନଙ୍କୁ ଫ୍ଲୋରେନ୍ସ ଓ ପିଙ୍କି ପ୍ରଧାନଙ୍କ ମଧ୍ୟରୁ କାହାର ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଓଲିଉଡ଼ ସମ୍ବନ୍ଧୀୟ ଟିକି ନେଇକି ଖବର ଉଡ଼ ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।